ଧାନ କିଣାରେ ବ୍ୟାପକ ହେରଫେର। ଖାଇଗଲେ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା। ବିକ୍ରି ଟଙ୍କା ଖାଇ ଫେରାର ଡାଟା ଏଣ୍ଟ୍ରି ଅପରେଟର। ଛଅ ମାସ ପରେ ବି ଚାଷୀଙ୍କୁ ମିଳିନି ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ପ୍ରାଥମିକ କୃଷି ସେବା ସମବାୟ ସମିତିରୁ। ଛଅ ମାସ ପରେ ବି ଧାନ ବିକ୍ରି କରି ଟଙ୍କା ପାଇନାହାନ୍ତି ପ୍ୟାକ୍ସର ପ୍ରାୟ 20 ଜଣ ଚାଷୀ। ଭଲ କରି ଦେଖନ୍ତୁ ଏ ଡକ୍ୟୁମେଣ୍ଟ। ଚାଷୀ ପଞ୍ଚୁ କୁଆର ରସିଦ ନମ୍ବର 406 ଏବଂ 407। ଦୁଇଟି ଟୋକନରେ ସେ 150 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ଏ ବାବଦରେ 3,27,000 ଟଙ୍କା ପାଇବା କଥା, ହେଲେ ଆଜି ଯାଏଁ ସେ ଟଙ୍କାଟିଏ ବି ପାଇପାରିନାହାନ୍ତି। କେବଳ ସେ ନୁହନ୍ତି, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଧାନ ବିକ୍ରି କରିଥିଲେ ବି ଟଙ୍କାଟିଏ ପାଇନଥିବା ଅଭିଯୋଗ କରିଛନ୍ତି। ପଇସା ଠିଟାଣି ପଡ଼ବା, ଗୋଟେ 18 କ୍ୱିଣ୍ଟାଲ ଖାଲି ପଡ଼ିଛେ, ଆମକୁ ପଇସା ଦରକାର। ଅଫିସକୁ ଆଜି ଦେମା କାଲକେ ଦେମା ବୋଲିକିରି କହୁଛନ୍, ଆଉ ସୂଚନା ଦେଇକିରି ଏଇଟା କରୁଛନ୍। 27 ତାରିଖ ବିକା ହେଇଥିଲା, ଆରୁ ଏଇଟା 2 ତାରିଖ ଦିଆ ହେଇଛି। ଟୋକ ସବୁ ଅସୁବିଧା ହେଇଛେ ହେତା, ଏଇଟା କହିଲେ ନି କହେ ହେତା ଯିବା ବୋଲିକିରି କହିଲେ, ବହୁତ ଥର ଦବଡ଼ି ନିନ ନି ପାଇବାର। ସେଟା କହିଲା କିଛି ନି ବୋଲିକରି ସେଟା କହୁଛନ୍ ଯେ ହେତା ଯାହା କରବୁ କରବୁ ବୋଲି ଆର କହିଲେ, ସେଟା ଯାଇଥିନି ମୁଁ। ଯେ ଚାଷୀଙ୍କ ପାଖରେ ଧାନ ବିକ୍ରି କରିଥିବା ରସିଦ ଅଛି, ଏନେଇ ପ୍ୟାକ୍ ସମ୍ପାଦକଙ୍କୁ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନଥିବା କହିଛନ୍ତି ଚାଷୀ। ଫଳରେ DRCMକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଅନ୍ୟପଟେ ପ୍ୟାକ୍ସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର ଦୀର୍ଘ 15 ଦିନ ହେଲା ଫେରାର ଅଛନ୍ତି। ସେ ସମ୍ପାଦକଙ୍କର ମଧ୍ୟ ଫୋନ୍ ଉଠାଉନଥିବା କହିଛନ୍ତି ପ୍ୟାକ୍ ସମ୍ପାଦକ। ଉପର ଅଫିସ୍କେ ଯେତେବେଳେ ଗଲୁ, ସେ କହିଲେ ତୁମେ ପ୍ୟାକ୍ସ ବାଲେକୁ କହ। ପ୍ୟାକ୍ସ ବାଲେକୁ କହିଲା କି, ତାପରେ ଏମାନେ କିଛି ନି ଶୁଣିଲେ। ତାପରେ ଫେର୍ ଅଫିସ୍କେ ଯେତେବେଳେ ମ୍ୟାଡ଼ାମ୍କେ ଯେତେବେଳେ କହିଲା ଗଲି, ମ୍ୟାଡ଼ାମ୍ ବୋଇଲି ଯେ ତୁମେ ହେଉଛ ଫେକ୍ ଚାଷୀ, ଫେକ୍ ତାମାନେ ପରଚେଜ୍ ହେଇଛି, ତୁମେ କ'ଣ କରବ ଯେ କର, ଇ କଥା କହିଲେ ମ୍ୟାଡ଼ାମ୍। ମୁଇଁ ଦେଇଛେ 75 କ୍ୱିଣ୍ଟଲ 75 କ୍ୱିଣ୍ଟଲ ଦୁଇଟା ପରଚେଜ୍ ହେଇଛି ମୋର, ମୋର ହାରାହାରି ମିଳିଯିବା, ହଁ 3 ଲକ୍ଷ ସମଥିଙ୍ଗ ମିଳିଯିବା। ଆଉ ଦୁଇଟା ଚାଷୀର ସେମାନଙ୍କଟା ବି 3 ଲକ୍ଷ 3 ଲକ୍ଷ, ସେମାନେ ବି ଆସିଛନ୍ ସମସ୍ତେ। ଟୋଟାଲ ଭେଣ୍ଡର ମୋର 403। ସେ ଚାଷୀମାନଙ୍କର ଯେନ୍ ଭେଣ୍ଡର ଦେଖୁଛନ୍, ସେମାନେ 405 410 412 ଦେଖୁଛନ୍, ତ ସେଥିର୍ ଭିତରେ ଡିଓ କିଛି ଗୋଟେ ଖରାପ କାମ କରୁଛେ, ଯେନ୍ଟା ସେ ଆଜି ଡେଟ୍ରେ 23 ତାରିଖରୁ ଫେରାରି ଅଛେ। ତାହାକେ ଯେତେବେଳେ ଆମେ ପଚରା ଉଚରା କଲୁ, ସେ ପଇସା ଦେଇଦେବି ତ ନି କହି କିଛି, ତାର ଦିନ ସକାଳୁ ସେ ଫେରାରି ଅଛେ। FIR ରିଟିନ୍ ଲେଖି ଦେଇଛୁ ଆମେ, ଏଆର୍ସିଏସ୍କେ ଯେହେତୁ କମ୍ପ୍ଲେନ୍ ଦେଇଛୁ, ତାଙ୍କର କିଛି ଗ୍ରିଭେନ୍ସ ନି ହେବାର ତ, ସେ ମୋତେ ସାତ ଦିନ ଲାଗି ଗୋଟେ ଚିଠି କରିଛନ୍, ତୋର କ୍ଲିୟରେନ୍ସ ଦେ ବୋଲିକରି, ତ 7 ଦିନ ଆଜି ପରଦିନକେ 7 ଦିନ ହେଇଯିବା, ତ ସେ ଭିତରେ ମୁଁ ତାହାକେ ତାଙ୍କୁ କ୍ଲିୟରେନ୍ସ ଦେଲା ପରେ ସେ ଗୋଟେ ରିଟିନ୍ଟେ ଲେଖିକି ଦେବେ ବୋଲେ ତା ନାଁରେ ଏଫ୍ଆଇଆର୍ କରିବେ। ଏଠାରେ ପ୍ରଶ୍ନ, ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ଖାଇଲା କିଏ? ଯଦି DO ଟଙ୍କା ଖାଇ ଫେରାର ମାରିଛନ୍ତି, ତେବେ ପ୍ୟାକ୍ ସମ୍ପାଦକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ କାହିଁକି ଚୁପ ବସିଛନ୍ତି? କେବଳ DO ନା ଆଉ କିଏ ଏହି ଘଟଣାରେ ସାମିଲ ଅଛନ୍ତି, ତାର ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।